कटक जिलार चाषी बहुल अंचल गोपीनाथपुर अंचल आपण मैंने देखुवे मो पछपटे चाषी चाष कर आखु गच जहाँकि बड़म्बा अंचल एक सुनार फसल कह कारण धान पर बड़म्बा अंचल केवल आखुरे परिपूर्ण हुए मुतान जो जगार अच्छे जो गोपीनाथपुर आखु क्षेत मो सहित किसी चाषी अच्छा आम तहत आलोचना करवा तो विगत दिन में आपण मैंने जाथे जे बड़म्बा अंचल शक्ति सुगार जे टेंडर नहीं बड़म्बा चीनी कल तो बंद कर शक्ति सुगार किंवा कौन सी कारण बंद है जो थे कि विधायकों हाथ रही एठिकार लोक मैंने अभोग कर तेरे यही खबर पाला अर्गस टीम बर्तमान पूरा क्षेत्र में आसिक पहुंची और लोक मान स्टेटमेंट नहीं आम सहित किसी चाषी अच्छा कि समाज सेवा करुवा समाजसेवी अच्छा ତାଙ୍କ ସହିତ ଆଲୋଚନା କରିବା ଆମ ସହିତ କିଛି ଚାଷୀ ଅଛନ୍ତି ଆଜ୍ଞା ଆପଣ ଚାଷ କରନ୍ତି ବଡ଼ମ୍ବା ଅଞ୍ଚଳର ସୁନାପଳ୍ଳୀ ଯେଉଁ ଶକ୍ତି ସୁଗାର ନେଇଥିଲା ଟେଣ୍ଡର ନେଇଥିଲା ଚିନି କଳ ବନ୍ଦ ହେଇଯାଇଛି ଏବଂ ସିଏ ଶକ୍ତି ସୁଗାର ଥିଲାବେଳେ ଅନେକ ସୁବିଧା ଆପଣଙ୍କୁ ଦେଉଥିଲା ଏବଂ ଆପଣ ଉପକୃତ ହେଉଥିଲେ ବର୍ତ୍ତମାନ ଆପଣ ଢେଙ୍କାନାଳକୁ ପଠାଉଛନ୍ତି କ'ଣ ରଖିବେ ସରକାରଙ୍କୁ କ'ଣ ଦାବି ରଖିବେ ସରକାରଙ୍କ ଦାବି ଆମେ ଢେଙ୍କାନାଳକୁ ନ ନେଇ ଆମର ନିଜ ସ୍ଥାନୀୟ ଚିନି କଳକୁ ଶୀଘ୍ର ଚାଲୁ କରନ୍ତୁ ଏବଂ ଚାଷୀମାନେ ଯେଉଁଥିରେ ଉପକୃତ ହେବେ ସେଥିପାଇଁ ଦୃଷ୍ଟି ଦିଅନ୍ତୁ ଯଦି ଗୋଟେ ପଟେ ଦେଖିବା ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାଙ୍କର କାର୍ଯ୍ୟକାଳ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଆଉ ତାଙ୍କ ହାତରେ ମାତ୍ର 3 ବର୍ଷ ଅଛି ତ 3 ବର୍ଷ ଭିତରେ ସିଏ ଆପଣ ଚାହୁଁଛନ୍ତି କି ବିଧାନସଭାରେ ଏଇ ଦାବି ଉପସ୍ଥାପନ କରିବେ ଏବଂ ଆପଣମାନଙ୍କ ଯେଉଁ ଦୁଃଖ ରହିଛି ତାହା ପରିପୂର୍ଣ୍ଣ ହୋଇପାରିବ ଯଦି ବିଧାୟକ ଚାହିଁବେ ତାହେଲେ ବିଧାୟକ ନିଶ୍ଚୟ କରିପାରିବେ ଯଦି ନ କରିବେ ଲୋକମାନେ ସେମିତି ଅସନ୍ତୁଷ୍ଟ ସଦାବେଳେ ତାଙ୍କ ଉପରେ ରହିବେ ତେଣୁ ଯଦି ଗୋଟେ ପଟେ ଦେଖିବା ଆମର ଗୋପୀନାଥପୁର ବ୍ରିଜ୍ ତିଆରି ହେଲା ଯେଉଁଟାକି ସମ୍ପର୍କର ସେତୁ ମଧ୍ୟ କୁହାଯାଉଛି ଠିକ୍ ଅଛି କିନ୍ତୁ ସେଠାରେ ଏକ ବ୍ରିଜ୍ ବ୍ୟାରେଜ୍ ନିର୍ମାଣ ପାଇଁ ଯାହା ଜନସାଧାରଣ ଦାବି କରୁଛନ୍ତି ସେ ଉପରେ କ'ଣ ରଖିବେ ମତ ବ୍ୟାରେଜ୍ଟା ନିହାତି ଦରକାର ଚାଷୀମାନଙ୍କର ବ୍ୟାରେଜ୍ ହେଲେ ଆମ ନଦୀକୂଳର ଚାଷୀମାନେ ବହୁତ ପ୍ରକାର ଉପକୃତ ହୋଇପାରିବେ ସରକାର ପଏଣ୍ଟ ନ ଦିଅନ୍ତୁ ଇଏ ନିଜେ ମଧ୍ୟ ପଏଣ୍ଟ ବସାଇକି ପାଣି ଉଠାଇକି ବିଲକୁ ମଡ଼େଇ ପାରିବେ ତେଣୁ ବ୍ୟାରେଜ୍ ନିହାତି ଦରକାର ଆପଣ ଶୁଣିଥିଲେ ଆମ ସହିତ ମଧ୍ୟ ଆଉ ଜଣେ ଚାଷୀ ଅଛନ୍ତି ଆଚ୍ଛା ଯଦି ଦେଖିବା ଗୋଟେ ପଟେ ଏଇ ଚାଷ କାର୍ଯ୍ୟ ଆପଣ କରୁଛନ୍ତି ଧାନ ତ ଫସଲ ନଷ୍ଟ ହେଲା ଆପଣମାନଙ୍କ ଚାଷୀ କୂଳ ବ୍ୟବସାୟ ବର୍ତ୍ତମାନ ବୁଡ଼ିବାରେ ବସିଛି ଏବଂ ଆପଣ ଆଖୁ ଚାଷ କରୁଛନ୍ତି ଗୋଟେ ପଟେ ଦେଖିବା ଯଦି ଏଇ ଆଖୁ ଚାଷ ଆପଣ ଢେଙ୍କାନାଳକୁ ପଠାଉଛନ୍ତି ଆଖୁ ଚାଷ କରିକି ଢେଙ୍କାନାଳକୁ ପଠାଉଛନ୍ତି ଯଦି ବଡ଼ମ୍ବା ଶକ୍ତି ସୁଗାର ବର୍ତ୍ତମାନ ବନ୍ଦ ଅଛି ଏହା ପାଇଁ ଜନ ଆନ୍ଦୋଳନ ତେଜିବାର ଅଛି କି ଆଗକୁ ଆଗକୁ ନିଶ୍ଚିତ ଚେଦିବ କାହିଁକିନା ଯଦି ଧାନ ବର୍ଷା ହେଲା ମରୁଡ଼ି ହେଇଗଲା ଧାନ ପଳାଉଛି ତାକୁ ବଞ୍ଚିବାକୁ ଯେଉଁ ପଇସା ଦରକାର ଅର୍ଥକାରୀ ଫସଲ ହେଲା ଆଖୁ ଚାଲ ଏରିଆରେ ଆଖୁ କରିବା ଘନ ଘନ ପୁରା ଆଖୁ ଆରମ୍ଭ କରିଦେଲେ ଦେଖିଲା ବେଳକୁ ଟ୍ରାନ୍ସପୋର୍ଟିଂ ଆମର 10-12 ହଜାର ପଳାଉଛି ତାଙ୍କର ସେଥିରୁ ଚାଷୀମାନେ କ'ଣ କରିବେ ବାଧ୍ୟ ହେଇକି ଗୋଟେ ବଡ଼ମ୍ବାରେ ଗୋଟେ ସୁଗାର ଇଣ୍ଡଷ୍ଟ୍ରି ଥିଲା ଯେକି ଶକ୍ତି ସୁଗାର ଥିଲା ସେଇ ଟାଇମ୍ରେ ଏଇଟା ବନ୍ଦ ହେଇଯାଇଛି ବନ୍ଦ ହେଲା ପରେ ଏମାନେ ସମସ୍ତେ କ'ଣ କରିବେ ଢେଙ୍କାନାଳ ପଠାଅ ପଠାଇଲା ପରେ ଆଖୁର ଠିକ୍ ମୂଲ୍ୟ ବି ପାଇପାରୁନା ସବୁ ତ ସୁଧ ଆକାରରେ ପଳାଇଲା ଧରନ୍ତୁ 30 ହଜାର ଇନକମ୍ କରିବାର ଥିଲା ମଜୁରୀ ସବୁ ଦେଇକି ଆରମ୍ଭ ହୋଇଗଲା ତାଙ୍କର ହିସାବ କିତାବ କଲାବେଳକୁ ସୁଧ ମାଡ଼ି ବସିଲାଣି ଆରେ ସୁଧ କେତେ 30 ହଜାର ଇନକମ୍ କରିବା ଚାଲ 25-26 ହଜାର ଟଙ୍କା ଅଲରେଡ଼ି ଆମେ ଦେଇସାରିଲୁଣି ଦେଇସାରିଲା ପରେ କ'ଣ ହେଉଛି ଆଉ 3-4 ହଜାର ଟଙ୍କା ଆଖୁ କାହିଁକି ଆଉ କରିବା ଦେଖିଲା ବେଳକୁ ପାଣିର ସୁବିଧା ନାହିଁ ଏପଟେ ପାଖରେ ଗୋଟେ ବୋରିଂ ଥୁଆ ହେଇଛି ଯିଏକି ସମସ୍ତେ କହୁଛନ୍ତି ପୁରୁଣା ଲୋକ ସବୁ ଶକ୍ତି ସୁଗାର ଏଇଠି ବସିଥିଲା 14-15ଟା ବୋରିଂ ପଡ଼ିଥିଲା ଏବେ ବି ସେ ବୋରିଂ ବନ୍ଦ ଅବସ୍ଥାରେ ଅଛି ଏତିକି ଯଦି ସରକାର ଦେଖିକି ତାହେଲେ ଉପକୃତ କର ବୋରିଂକୁ ଇଏ କର ସେଠି ବ୍ୟାରେଜ୍ କରିଦିଅ ତାହେଲେ ପାଣି ରହିଲା ନିଜେ ବି ଲୋକ ପଇସା ନିଜର ଚାଷୀ 10-15 ଜଣ ମିଶିକି ସେ ଆସି ପାଣି ଆଣିପାରିବେ ନିଜ ବୋରିଂ ବାହାର କରିପାରିବେ ଯେ ସରକାର ସରକାରଙ୍କ ଦାବି ରହିବ ଯଦି ଚାଷୀ କୂଳ ପାଇଁ କିଛି କରାଯାଉନି ଏଠି ସୁଗାର ଇଣ୍ଡଷ୍ଟ୍ରି ଆମର ଅଛି ଯେଉଁଟା ଓପନ୍ କରିବା କଥା ନିହାତି ଓପନ୍ କରିବା ଦରକାର ଯଦି ଏଇଟା ବି ନ କରିବେ ଏଇଟା ଆମର ମରୁଡ଼ି ହିସାବରେ ଜଳସେଚନର ସୁବିଧା ଯଦି ଚଷାକୂଳ ପାଇଁ ନ କରିବେ ତାହେଲେ ଆଗକୁ ଭୟାବହ ମାନେ ସିଓର ଆରମ୍ଭ ହେବ ଆମର ତ ଚାଷୀ ତେଜିବ ଏବଂ ଚାଷୀ ଜନ ଆନ୍ଦୋଳନ ତେଜିବ ଗୋଟେ ପଟେ କହିପାରିବେ ଆମ ସହିତ ଜଣେ ମଉସା ଅଛନ୍ତି ତାଙ୍କର ମଧ୍ୟ ପୁରୁଣା ଅଭିଜ୍ଞତା ଅଛି ମଉସା କହିବେ ବିସ୍ତୃତ ଭାବରେ କହିବେ କିପରି ଭାବରେ ଆପଣ ସେତେବେଳର ଚିନି କଳ ଚାଲୁଥିଲା ଏବଂ ଯେଉଁ ଶକ୍ତି ସୁଗାର ଯେଉଁ ସୁବିଧା ସବୁ ଦେଇଥିଲା ବର୍ତ୍ତମାନ ଆପଣ ଆପଣଙ୍କ କଥା ମାଧ୍ୟମରେ ଅଭିଯୋଗ ସରକାରଙ୍କ ନିକଟରେ ଅର୍ଗସ୍ ଟିଭି ମାଧ୍ୟମରେ ପହଞ୍ଚାଇବେ ହଁ ନିଶ୍ଚିତ ପହଞ୍ଚେଇବୁ ଆମେ ପହଞ୍ଚେଇବୁ ଗୋଟେ କଥା ଆମର ପାଣିର ସୁବିଧା ସୁଯୋଗ ଦେଇଦେବେ ଶକ୍ତି ସୁଗାରର
ଚିନିକଳ ଷ୍ଟାର୍ଟ କରିଦେବେ, ବ୍ୟାରେଜ୍ ନିର୍ମାଣ କରିଦେବେ, 100,000 କେତେ କୋଟି ଟଙ୍କା କରିଦେଲେ ବ୍ୟାରେଜ୍ କରିଦେଲେ ବି ଏଇଟା ଆମେ ଉପକୃତ ହେବୁ। ମାଳବନ୍ଧରେ 5-5 10-10 ପକାଇଦେଲେ ବୋରିଙ୍ଗ ପାଣି ଟୋପେ ବାହାରିଲାନି। ଗୋଟେ ବୋରିଙ୍ଗର ଦାମ 25 ଲକ୍ଷ 30 ଲକ୍ଷ ଖର୍ଚ୍ଚ କଲେ, ସରକାର ଆକୁ କ'ଣ କଲେ, କ'ଣ ନେଲେ ଯାହାକି ପାଣି ବାହାରିଲାନି। ଆଉ ପାଣି ପଞ୍ଚାୟତର ତାର ରିକ୍ସ ନେଇକି ଦାୟିତ୍ୱ ନେଇକି କରିବା କଥା, ତା ବି ସେ ତାଙ୍କ ନିଦ ଭାଗୁନି, ସେ ଦାୟିତ୍ୱ ନେଉନାହାନ୍ତି। ଆମେ କ'ଣ ଆଜ୍ଞା କହିବୁ, ଯଦି ନ କରନ୍ତି ଆଗକୁ ପୁରା ଏ ଜାରି ରହିବ ବି ନିଆଁ ଜଳିବ, ଅପେକ୍ଷା ନାହିଁ। ଶୁଣିଥିଲେ ମଉସା କହୁଥିଲେ ତାଙ୍କ ଅମଳର ଶକ୍ତି ସୁଗାର, ଆଉ ଏବେର ବନ୍ଦ ରହିଛି ଚିନିକଳ। ଆମ ସହିତ ଜଣେ ସମାଜସେବୀ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସେତେବେଳର ଚିନିକଳ ଚାଲିଥିଲା ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳର ଲୋକମାନେ ଉପକୃତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ହତାଶ ହୋଇପଡ଼ିଛି ଏବଂ ଚିନିକଳ ନ ଚାଲିବା ହେତୁ ପାଖ ପଡ଼ୋଶୀ ଢେଙ୍କାନାଳକୁ ମଧ୍ୟ ଆପଣ ଆଖୁ ସପ୍ଲାଇ କରୁଛନ୍ତି। ସରକାରଙ୍କୁ କ'ଣ ଦାବି ରଖିବେ, ଗୋଟେ 115 କୋଟି ବିନିମୟରେ ଗୋଟେ ସେତୁ ନିର୍ମାଣ ହେଲା, ତା ବି ବ୍ୟାରେଜ୍ରେ ପରିଣତ ହୋଇପାରିଲାନି, ପାଣି ବୋହିଯିବ, ଆପଣଙ୍କର ରହିଥାନ୍ତା ପାଣି, ଚାଷୀକୂଳ ଉପକୃତ ହୋଇଥାନ୍ତେ, ସରକାରଙ୍କୁ କ'ଣ ଦାବି ରଖିବେ? ସରକାରଙ୍କୁ ପ୍ରଥମ ଦାବି ରହିଲା ଆମର ଯେମିତି 115 କୋଟି ଟଙ୍କା ଖର୍ଚ୍ଚ କରି ଯେମିତି ବ୍ରିଜ୍ ତିଆରି କରିପାରିଲେ, ସମ୍ପର୍କର ସେତୁ ତିଆରି କରିପାରିଲେ, ସେଭଳି ବ୍ୟାରେଜ୍ ବ୍ୟବସ୍ଥା କରନ୍ତୁ, ଚାଷୀକୂଳ ଉପକୃତ ହେବ। ତାପରେ ବି ପୁନଃଉଦ୍ଧାର କରନ୍ତୁ ବଡ଼ମ୍ବା ଚିନିକଳ, ତା କଲେ ବି ଆହୁରି ବି ଚାଷୀ ଉପକୃତ ହେବେ। ଯେଉଁ ପମ୍ପ ଲାଇନ୍ କାମଗୁଡ଼ା ସବୁ ଠକାମି କରିକି ପାଣି ପଞ୍ଚାୟତର ଲୋକମାନେ ସବୁ ଖାଇଯାଇଛନ୍ତି, ତାକୁ ବି ପୁନରୁଦ୍ଧାର କଲେ ଆମ ଚାଷୀକୂଳ ବହୁତ ଉପକୃତ ହେବ। ସେଇଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି ରଖିବି, ଚିନିକଳ ପୁନରୁଦ୍ଧାର ହେଉ ଆଉ ବ୍ୟାରେଜ୍ର ବ୍ୟବସ୍ଥା କରନ୍ତୁ। ଆପଣ ଶୁଣୁଥିଲେ ଚିନିକଳର ପୁନରୁଦ୍ଧାର ପାଇଁ ମଧ୍ୟ ଦାବି କରିଛନ୍ତି ଚାଷୀ, ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଏବଂ ଆଗାମୀ ଦିନରେ ସରକାର କିପରି ଭାବରେ ଏହି ଚାଷୀମାନଙ୍କର ଦୁଃଖ ବୁଝିବେ ତାହା ହିଁ ଦେଖିବାକୁ ବାକି ରହିଲା। ବଡ଼ମା ଗୋପୀନାଥପୁରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।